ୱାଇଟି ଜବ୍ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ 10th pass ଜବ୍ର ଅପଡ଼େଟ୍ ନେଇ ଆସିଛି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଜାଣିପାରିବେ ସବୁକିଛି। ତ ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ସବୁକିଛି ଜଣାଇଦେବି ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଯେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, ଯଦ୍ୱାରା କି ମୋର ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ତା'ର ନୋଟିଫିକେସନ୍। ଏଇଥିପାଇଁ କହୁଛି କି ମୋ ଚ୍ୟାନେଲରେ ଆପଣମାନଙ୍କୁ ସବୁ ପ୍ରକାର ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ତ ସେଥିପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ସାଙ୍ଗସାଥୀଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯଦ୍ୱାରା କି ଯେଉଁମାନେ ବି ଜବ୍ର ସନ୍ଧାନରେ ଥିବେ ବା ଯେଉଁମାନଙ୍କୁ ନିହାତି ଜବ୍ ଦରକାର ହେଉଥିବ, ତାଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ କେଉଁଠି କ'ଣ ରିକ୍ୱାର ରହିଛି। ତ ସେଥିପାଇଁ ଚାଲନ୍ତୁ ତାହେଲେ ଆଜି ଷ୍ଟାର୍ଟ କରିନେବା ଭିଡ଼ିଓଟି। ଦେଖନ୍ତୁ ପିଲାମାନେ, ଆସିଯାଇଛି ସିଆଇଏସ୍ଏଫ୍ରେ ଚାକିରି ଭ୍ୟାକେନ୍ସି। ଯେଉଁମାନେ ବି 10th pass କରିଛନ୍ତି, ସିଆଇଏସ୍ଏଫ୍ରେ ଆବେଦନ କରିପାରିବେ। Central industrial security force constable ପଦବୀରେ ଭର୍ତ୍ତି ପାଇଁ ଆବେଦନ କରନ୍ତୁ। ଆବେଦନ କରିବାକୁ ଇଚ୍ଛୁକ ଯେଉଁମାନେ ଅଛନ୍ତି, ଅଫିସିଆଲ୍ ସାଇଟ୍କୁ ଯାଇକି ଅନଲାଇନ୍ରେ ଆବେଦନ କରିପାରିବେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ରିକ୍ୱାର ରହିଛି। ଦେଖନ୍ତୁ, ପଦବୀ ରହିଛି 1124ଟି ପଦବୀ ରହିଛି। Constable driver, constable driver cum pump operator. ଜରୁରୀ ତାରିଖ ଅଛି, ଇଚ୍ଛୁକ ପ୍ରାର୍ଥୀମାନଙ୍କ ପାଇଁ ଜରୁରୀ ତାରିଖ ଅଛି 3 ଫେବୃଆରୀରୁ ଆରମ୍ଭ ହେବ। ଆବେଦନ କରିବାର ଶେଷ ତାରିଖ ଅଛି 4 ମାର୍ଚ୍ଚ। ତ 3 ଫେବୃଆରୀରୁ ଆରମ୍ଭ ଷ୍ଟାର୍ଟ ହେଇସାରିଛି, 4 ମାର୍ଚ୍ଚରେ ରହିଛି ଲାଷ୍ଟ ଡେଟ୍। ପାଖାପାଖି ଗୋଟେ ମାସ ରହିଛି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ପକାଇବା ପାଇଁ, ଇଣ୍ଟରେଷ୍ଟ ଯେଉଁମାନଙ୍କର ବି ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ର କରିବା ପାଇଁ ଯେଉଁ ପିଲାମାନେ ଅପେକ୍ଷା କରିଥିଲେ, ତାଙ୍କ ପାଇଁ ଗୋଟେ ବହୁତ ଭଲ ସୁଯୋଗ ରହିଛି। ଶିକ୍ଷାଗତ ଯୋଗ୍ୟତା ଦେଖନ୍ତୁ, 10th pass କରିଥିବା ନିହାତି ଜରୁରୀ। ତା ଛଡ଼ା କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ ସଂସ୍ଥାରୁ ସାର୍ଟିଫିକେଟ୍ ପାଇଥିବେ। ଏହା ସହିତ ଭାରୀ ଯାନ, ଭାରୀ ମୋଟର ଯାନ, ହାଲୁକା ମୋଟର ଯାନ କିମ୍ବା ଗିଅର ଯୁକ୍ତ ବାଇକ୍ ଚଲାଇଥିବା ଆବଶ୍ୟକ। ବୟସ ସୀମା ରହିବ 21 ବର୍ଷରୁ 27 ବର୍ଷ ରହିଥିବ। ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ବୟସ ଗଣନା କରାଯିବ। ଆବେଦନ ଶୁଳ୍କ ରହିଛି, ଦେଖନ୍ତୁ ପିଲାମାନେ, କ'ଣ ନା ସଂରକ୍ଷିତ, ଇଡବ୍ଲ୍ୟୁଏସ୍, ଓବିସି ପ୍ରାର୍ଥୀମାନଙ୍କ ପାଇଁ 100 ଟଙ୍କା ଦେବାକୁ ହେବ। ଆଉ ଆଉ ଯେଉଁମାନେ ରହିଲେ, ତାଙ୍କମାନଙ୍କ ପାଇଁ ନିଃଶୁଳ୍କରେ ଆବେଦନ କରିପାରିବେ। ଦରମା ଦେଖନ୍ତୁ ପିଲାମାନେ, ଷ୍ଟାର୍ଟିଂ ଅଛି 21,700ରୁ 59,100 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ମିଳିବ। ଏହା ସହିତ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅନ୍ୟାନ୍ୟ ଭତ୍ତା ମଧ୍ୟ ମିଳିବ। ଚୟନ ପ୍ରକ୍ରିୟା, ପ୍ରାର୍ଥୀମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଦେବେ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେବେ, ଡକ୍ୟୁମେଣ୍ଟ ଭେରିଫିକେସନ୍ ଦେବେ, ଟ୍ରେଡ୍ ଟେଷ୍ଟ, ଲିଖିତ ପରୀକ୍ଷା ଆଉ ମେଡ଼ିକାଲ ଟେଷ୍ଟ ଜରିଆରେ ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଥାଶୀଘ୍ର ଏସବୁ ପ୍ରକ୍ରିୟା ପାଇଁ ରେଡ଼ି ହେଇଯାଆନ୍ତୁ। ଆଉ ଯେଉଁମାନେ ଆଶା ରଖିଥାନ୍ତି ଯେ ମୁଁ ଗୋଟେ ଏମିତି ଚାକିରି କରିବି ବୋଲି ଗୋଟେ ଆଶା ଥାଏ, ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ କହିଲେ ଜମା ବି ଭୁଲ ହେବ ନାହିଁ। ତେଣୁ ପିଲାମାନେ, ଆଶା କରୁଛି ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନେ ଆମ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ thank you. ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।